ଅନୁଗୁଳ ଜିଲ୍ଲାର ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଟି ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ତେବେ ତାଳଚେରରେ ଦିଆଯାଇଥିବା ପ୍ରାର୍ଥୀଙ୍କୁ ବିରୋଧାଭାସ ଦେଖିବାକୁ ମିଳିଛି। ତାଳଚେରର ନିର୍ବାଚନ ମଣ୍ଡଳୀର ପ୍ରଫୁଲ୍ଲ ଦାସଙ୍କ ନାମ ଘୋଷଣା ପରେ ଏହାକୁ ବିରୋଧ କରିଛନ୍ତି କଂଗ୍ରେସର ଅନେକ ବରିଷ୍ଠ ନେତା ଓ କର୍ମୀ। ତାଳଚେରର ଭଲ କଂଗ୍ରେସ ପ୍ରାର୍ଥୀ ରହିଥିବା ବେଳେ କେଉଁ ଆଧାରରେ ପ୍ରଫୁଲ୍ଲ ଦାସଙ୍କୁ ପ୍ରାର୍ଥୀ କରାଗଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କର୍ମୀ। ପ୍ରଫୁଲ୍ଲଙ୍କ ପ୍ରାର୍ଥୀତ୍ୱକୁ ପ୍ରତ୍ୟାହାର କରାନଗଲେ କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ କର୍ମୀ ଯୋଗ ଦେବେ ନାହିଁ ବୋଲି ତାଳଚେର କଂଗ୍ରେସ ପକ୍ଷରୁ କୁହାଯାଇଛି। ଏନେଇ ତାଳଚେର କଂଗ୍ରେସ ପକ୍ଷରୁ ହାଇକମାଣ୍ଡକୁ ଚିଠି ଲେଖାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଂଗ୍ରେସ କର୍ମୀ। ତାଳଚେର କଂଗ୍ରେସର ଏକଜୁଟ ହୋଇ ସମସ୍ତେ ପୁରାତନ ବ୍ଲକ ଅଧ୍ୟକ୍ଷ, ପୁରାତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ସରପଞ୍ଚ ସମିତିଙ୍କର ବିଭିନ୍ନ ସଂଗଠନର ଆଜି ଏଠି ଯେଉଁ ଆମ ଉପରେ PCC ତରଫରୁ ଲଦି ଯାଇଛି ପ୍ରାର୍ଥୀ, ରାଜ୍ୟ ସଭାପତିଙ୍କ ପାଖରେ ଗୋଟେ ଦରଖାସ୍ତ କରିଥିଲୁ, ତା ସୁଦ୍ଧା କୌଣସି ତା'ର ରିପ୍ଲାଏ ଆସିନାହିଁ। ଯେ ଆମେ କହୁଛୁ ସେ ପ୍ରାର୍ଥୀ ବଦଳାଯାଉ, ଯେଉଁକି ତାଳଚେରରେ ଯେଉଁ ଆମର ଶିଳ୍ପାଞ୍ଚଳ ଉଠିଛି, ଏଠି ଯେଉଁ BJP BJD ସରକାର ଅଛି, ଯେଉଁ ବାହୁବଳୀ ନେତା ଅଛି, ତା ବିରୁଦ୍ଧରେ ଲଢ଼ିଲା ପରେ ଆଉ ଗୋଟେ ପ୍ରାର୍ଥୀତ୍ୱ କରାଯାଉ। ଯେ ତାଳଚେର ଜନସାଧାରଣଙ୍କ ମନରେ ଏଥର ଗୋଟେ ପରିବର୍ତ୍ତନ କରିବା ପାଇଁ ଗୋଟେ ହାୱା ସୃଷ୍ଟି ହୋଇଥିଲା ଏବଂ କଂଗ୍ରେସ ପ୍ରାର୍ଥୀ ଜଣେ ଶିକ୍ଷିତ ଏବଂ କର୍ମ ଓରିଏଣ୍ଟେଡ଼ ଲୋକଟିଏ ଲୋକମାନେ ଖୋଜୁଥିଲେ। କିନ୍ତୁ ଜାତୀୟ କଂଗ୍ରେସର ପ୍ରାର୍ଥୀ ଯେଭଳି ଭାବରେ ଚୟନ କରାଗଲା ତାହା ତାଳଚେର କଂଗ୍ରେସ କର୍ମୀଙ୍କ ମନରେ ତ ସଠିକ୍ ଭାବରେ ଗ୍ରହଣୀୟ ହେଉନି ଏବଂ ତାଳଚେର ଜନସାଧାରଣ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଆମେ ଅନୁରୋଧ କରୁଛୁ PCC କର୍ତ୍ତୃପକ୍ଷଙ୍କୁ ଯେ ପ୍ରାର୍ଥୀ ଉପରେ ସେ ପୁନର୍ବାର ବିଚାର କରନ୍ତୁ ଏବଂ ଜନସାଧାରଣଙ୍କ ମତକୁ ନେଇ ଏକ ପ୍ରାର୍ଥୀ ଆମ ଭିତରୁ ଦେଲେ ଆମେ ସଠିକ୍ ଭାବରେ ଲଢ଼େଇ କରିପାରିବୁ।